ମଣିଷ ଭିତରେ ବିପୁଳ ଅଜ୍ଞାତ ଶକ୍ତି ନିହିତ ଥାଏ। ଆମେ ସର୍ବଦା ଆମ ଚେତନାର ଅତି ମାମୁଲି ସ୍ତରରେ ଥାଉଁ ବୋଲି ସେ ଶକ୍ତି ସହ ପରିଚୟ ହୁଏ ନାହିଁ। ମାମୁଲି ସ୍ତରରେ ଆଶଙ୍କା, ଭୟ, ସଂସ୍କାର ଇତ୍ୟାଦି ଆମ ଚିନ୍ତାଧାରା ଓ ଆଚରଣକୁ ପରିଚାଳିତ କରନ୍ତି। ଫଳରେ ଆମେ ସ୍ପର୍ଶକାତରତା ଭଳି ଦୁର୍ବଳତାକୁ ଆମ ସୌକୁମାର୍ଯ୍ୟ ବୋଲି ଜାହିର କରୁ। ଯାତ୍ରୀମାନେ ସ୍ଥାନ ଗ୍ରହଣ କଲେ। ବସ୍ ଦୂର ଗନ୍ତବ୍ୟ ସ୍ଥଳ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କଲା। ଶୀତ ରାତି। ବସ୍ର ଗତି କ୍ଷିପ୍ର ହୋଇଉଠିବା ମାତ୍ରେ ଜଣେ ମହିଳା ଝରକା ପାଖରେ ବସିଥିବା ଯାତ୍ରୀଙ୍କୁ କହିଲେ, "ଝରକା କାଚ ପୂରା ବନ୍ଦ କରିଦିଅନ୍ତୁ। ଏମିତି ଥଣ୍ଡା ପବନରେ ମାତ୍ର 10 ମିନିଟ୍ ବସି ରହିଲେ ମୁଁ ମରିଯିବି।" ଝରକା ପାଖ ଯାତ୍ରୀ ଝରକା ବନ୍ଦ କରିବାକୁ ଉଦ୍ୟତ ହେବା ମାତ୍ରେ ବିପରୀତ ଦିଗରୁ ଅନ୍ୟ ଜଣେ ମହିଳା ଉତ୍କଣ୍ଠା ସହ କହିଲେ, "ନା ନା, ଝରକା ବନ୍ଦ କଲେ ମୋତେ ଅଣନିଶ୍ୱାସୀ ଲାଗେ। ମାତ୍ର 10 ମିନିଟରେ କେହି କିଛି ଜାଣିବା ପୂର୍ବରୁ ମୁଁ ମରିସାରିଥିବି।" "ଆହା, କେଡ଼େ ସୁକୁମାରୀ!" ତୀବ୍ର ମନ୍ତବ୍ୟ ଦେଲେ ପ୍ରଥମ ମହିଳା। "ତମେ ଏକା ସୁକୁମାରୀ ବୋଲାଇବ ପରା!" ସମାନ ତୀବ୍ର କଣ୍ଠରେ ପ୍ରତି ମନ୍ତବ୍ୟ ଦେଲେ ଦ୍ୱିତୀୟ ମହିଳା। ଦୁହିଁଙ୍କ ଭିତରେ ବାକ୍ ବିତଣ୍ଡା ବିସ୍ଫୋରଣ ପ୍ରାୟ ମାତ୍ରାକୁ ଆସିଗଲା। ହଠାତ୍ ଜଣେ ଭଦ୍ରଲୋକ ଠିଆ ପଡ଼ିଲେ ଏବଂ ଦୁଇ ବିତର୍କୀଙ୍କ କଣ୍ଠସ୍ୱରଠୁ ଆଉ କେଇ ମାତ୍ରା ଅଧିକ ଉଚ୍ଚତାକୁ ନିଜ କଣ୍ଠସ୍ୱର ଉଠାଇ କହିଲେ, "ଚୁପ୍ କରନ୍ତୁ।" ଭଦ୍ରଲୋକଙ୍କ ନିର୍ଦ୍ଦେଶ ଫଳ ଦେଲା। ତତ୍ପରେ ସେ ବଳିଷ୍ଠ ଗମ୍ଭୀର କଣ୍ଠରେ ଦେଲେ ଏହି ପ୍ରସ୍ତାବ, "ପ୍ରଥମେ ଝରକା ଖୋଲା ରଖାଯାଉ 10 ମିନିଟ୍, ପରେ ଝରକା ବନ୍ଦ କରାଯାଉ ଆଉ 10 ମିନିଟ୍। ପ୍ରଥମ 10 ମିନିଟରେ ସୁକୁମାରୀ ଜଣକ ଭୂପୃଷ୍ଠରୁ ବିଦାୟ ନେବେ। ଦ୍ୱିତୀୟ ସୁକୁମାରୀ ତାଙ୍କୁ ଅନୁସରଣ କରିବେ। ତେଣିକି ଆମେମାନେ ଶାନ୍ତିରେ ଢୁଳାଇ ଢୁଳାଇ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବା।" ଯାତ୍ରୀମାନେ କରତାଳି ଯୋଗେ ତାଙ୍କୁ ସମର୍ଥନ ଜଣାଇଲେ। ଝରକା ଯଥା ପ୍ରୟୋଜନ ସାମାନ୍ୟ ଖୋଲା ରହିଲା। ବସ୍ ଯଥାରୀତି ଗନ୍ତବ୍ୟ ସ୍ଥଳରେ ପହଞ୍ଚିଲା। ଦୁଇ ସୁକୁମାରୀ ଜୀବନ୍ତ ଭାବରେ ହିଁ ବସ୍ ତ୍ୟାଗ କରିବାର ଦେଖାଗଲା। ଦୁଇ ମହିଳାଙ୍କ ପରିପ୍ରେକ୍ଷୀରେ ମଜା କଥାଟି କିଞ୍ଚିତ୍ ରୁକ୍ଷ ନିଶ୍ଚୟ। କିନ୍ତୁ ମହିଳା ପୁରୁଷ ନିର୍ବିଶେଷରେ ଅଧିକାଂଶ ମଣିଷ ନିଜ ନିଜର ଦୁର୍ବଳତା ପ୍ରକଟ କରିବା ଭିତରେ କିଛି ପରିମାଣରେ ଗର୍ବ ଅନୁଭବ କରିଥାନ୍ତି। "ମୋତେ ଧୂଳି ଧୂଆଁରେ ଅଣନିଶ୍ୱାସୀ ଲାଗେ", "ମୁଁ ଜମାରୁ ଖରା ସହିପାରେ ନାହିଁ", ଏପରି ମନ୍ତବ୍ୟ ସଚରାଚର ଶୁଣିବାକୁ ମିଳେ। ଏପରିକି କେହି ପାଖରେ ଛିଙ୍କିଦେଲେ ମୋର ହୃଦସ୍ପନ୍ଦନ ଅଥୟ ହୁଏ ବୋଲି ଅଭିଯୋଗ ମଧ୍ୟ ଶୁଣାଯାଇଛି। ନା, ଏସବୁ ମିଥ୍ୟା ନୁହେଁ। ଏଭଳି ସ୍ପର୍ଶକାତରତା ବାସ୍ତବ। କିନ୍ତୁ ଏ ସ୍ପର୍ଶକାତରତାର ବିକାଶ ପାଇଁ ବିଚରା ଦେହ ଯେତିକି ଦାୟୀ, ତାହାଠୁ ବଡ଼ ଅଧିକ ପରିମାଣରେ ଦାୟୀ ବଦ୍ଧମୂଳ ମାନସିକ ଧାରଣା। ଏକାଧିକ କାରଣର ସମାବେଶରେ ଦିନେ ସାଧାରଣ ଖରା ଜଣକୁ ବାଧିଛି। କିନ୍ତୁ ନିଜ ଅସ୍ୱସ୍ତି ପାଇଁ ସେ ଖରାକୁ ହିଁ ସମ୍ପୂର୍ଣ୍ଣ ଦାୟୀ କରିଦେଇଛି। କ୍ରମେ ତାହା ମଜ୍ଜାଗତ ହୋଇଯାଇଛି। କହିବା ବାହୁଲ୍ୟ, ଏଠାରେ ଅସ୍ୱାଭାବିକ ସୂର୍ଯ୍ୟତାପ କଥା କୁହାଯାଉନାହିଁ, ଯାହା ଅଂଶୁଘାତର ହେତୁ ହୋଇପାରେ। କିନ୍ତୁ ଯଦି ମାନସିକ ଅସତର୍କତା ଏଭଳି ଦୁର୍ବଳତାର ବିକାଶ ପାଇଁ ଦାୟୀ, ମାନସିକ ସତର୍କତା ମଧ୍ୟ ଏସବୁ ଦୁର୍ବଳତାକୁ ଦୂର କରିବାରେ ସକ୍ଷମ ହୋଇପାରେ। ସମସ୍ୟା ହେଲା, ଆମ ଭିତରୁ ଲକ୍ଷେ ମଣିଷରେ ଜଣେ ଆମ ଅନ୍ତର୍ନିହିତ ଶକ୍ତି ସମ୍ପର୍କରେ ସଚେତନ ଥିବେ କି ନା ସନ୍ଦେହ। ତତ୍ତ୍ୱ ପରିବେଷଣ ନ କରି ସମ୍ପ୍ରତି କେତୋଟି ବଡ଼ ଇଂରାଜୀ ଦୈନିକରେ ପ୍ରକାଶିତ ଯଥାକ୍ରମେ 29 ଜାନୁଆରୀ ଏବଂ 1 ତାରିଖ ଫେବୃଆରୀ 2014ର ଦୁଇଟି ତଥ୍ୟ ଉପସ୍ଥାପନ କରୁଛି। ପିଟର ଫ୍ରୋସେନ୍ ନାମକ ଜଣେ ଲୋକଙ୍କ କଥା। ସେ ବାରମ୍ବାର ଉତ୍ତର ମେରୁ ଯାତ୍ରା କରିବା ଭିତରେ ତୁଷାର ଦଂଶନ ଯୋଗୁଁ ତରୁଣ ବୟସରେ ହିଁ ଗୋଟାଏ ଗୋଡ଼ ହରାଇଛନ୍ତି। ନକଲି ଗୋଡ଼ ହିଁ ତାଙ୍କ ପାଇଁ ଯଥେଷ୍ଟ। ପୁଣି ଅନ୍ୟ ଗୋଡ଼ର ଆଙ୍ଗୁଠି ସବୁ ଗାଙ୍ଗ୍ରିନ୍ ଗ୍ରାସରେ ପଡ଼ିବା ହେତୁ ଜନହୀନ ସହାୟତା ବିରହିତ ଉପତ୍ୟକାରେ ନିଜେ ସେଗୁଡ଼ିକୁ କାଟି ଉଡ଼ାଇ ଦେଇଛନ୍ତି। ଦ୍ୱିତୀୟ ମହାଯୁଦ୍ଧର ବିଭୀଷିକା ବେଳେ ସେ ନାଜିମାନଙ୍କ ଦ୍ୱାରା କାରାରୁଦ୍ଧ ହେଲେ। ଜୀବନକୁ ପାଣି ଛଡ଼ାଇ ସେ ଦୁଃସାହସିକ ରୀତିରେ କାରାଗାରରୁ ପଳାୟନ କରି ସ୍ୱିଡେନରେ ପହଞ୍ଚିଲେ। ପ୍ରଚଣ୍ଡ ତୁଷାର ଝଡ଼ରେ ଗୋଟାଏ ପଥପ୍ରାନ୍ତର ଆଶ୍ରୟ ପ୍ରଚଣ୍ଡ ଶୀତଳ ଏବଂ ଶ୍ୱାସରୋଧକାରୀ ବଦ୍ଧ ଗୁହାରେ ପରିଣତ ହୁଅନ୍ତେ, ସେ ତାକୁ ବିଦୀର୍ଣ୍ଣ କରି ବହିର୍ଗତ ହୋଇଥିଲେ। ଓସ୍କାର ପୁରସ୍କାର ପ୍ରାପ୍ତ ଗୋଟାଏ ଚଳଚ୍ଚିତ୍ରରେ ସେ ଚମତ୍କାର ଅଭିନୟ କରିଛନ୍ତି। କୁଇଜ୍ ପ୍ରତିଯୋଗିତାରେ ବିପୁଳ ଅଙ୍କର ପୁରସ୍କାର ପାଇଛନ୍ତି। ଡାକ୍ତରୀ ପଢ଼ିଛନ୍ତି। ସମ୍ପ୍ରତି ତାଙ୍କର ଏ ସମସ୍ତ କ୍ରିୟା କରିବା ପରେ ଯଥାର୍ଥ ତଦନ୍ତ ଅନ୍ତେ ସେ ପୃଥିବୀର ସର୍ବାଧିକ ଆକର୍ଷଣୀୟ ବ୍ୟକ୍ତି ରୂପେ ସମ୍ମାନିତ ହେବାକୁ ଯାଉଛନ୍ତି। ଦ୍ୱିତୀୟ ତଥ୍ୟ ହେଲା, ଜୋସ୍ ଲଭାନ ନାମକ ଜଣେ ସାମୁଦ୍ରିକ ଅଭିଯାତ୍ରୀ ଗୋଟିଏ ଫାଇବର ବୋଟ୍ରେ ମେକ୍ସିକୋରୁ ଏଲ୍ ସାଲଭାଡୋର ଯାଉଥିବା ଅବସ୍ଥାରେ ସମୁଦ୍ରର ଖିଆଲ ଯୋଗୁଁ ବାଟବଣା ହୋଇ 16 ମାସ କାଳ ଭାସମାନ ରହି କୌଣସି ମତେ ଗୋଟାଏ ଗୋଟାଏ ମାଛ ଏବଂ କଇଁଛ ଧରି ଆହାର କରି, କଇଁଛ ରକ୍ତ ଯୋଗେ ତୃଷା ମେଣ୍ଟାଇ ପ୍ରଶାନ୍ତ ମହାସାଗର ଭିତରେ ଗୋଟାଏ ଛୋଟ ପାହାଡ଼ ଦ୍ୱୀପରେ ପହଞ୍ଚିଛି। 2 ଜଣ ଦ୍ୱୀପବାସୀ ତାକୁ ଉଦ୍ଧାର କରିଛନ୍ତି। ଲୋକଟି ଯଦି କୌଣସି ମୁହୂର୍ତ୍ତରେ ଆତ୍ମବିଶ୍ୱାସ ହରାଇଥାନ୍ତା, ତେବେ ବଞ୍ଚି ନଥାନ୍ତା। ତା ଦେହରେ ଖାଲି ଅନ୍ତର୍ବାସଟି ଅବଶିଷ୍ଟ ଥିଲା। ପ୍ରଖର ସୂର୍ଯ୍ୟତାପ, ଭୀଷଣ ଝଡ଼ ତୋଫାନ ଆଉ ସବୁ ଛିନ୍ନ ବିଚ୍ଛିନ୍ନ କରିଦେଇଥିଲା। ଏ ତଥ୍ୟ ସବୁର ଉଲ୍ଲେଖ କରିବାର ଅଭିପ୍ରାୟ ହେଲା, ମଣିଷ ଭିତରେ ବିପୁଳ ଅଜ୍ଞାନ ଶକ୍ତି ନିହିତ ଥାଏ। ଆମେ ସର୍ବଦା ଆମ ଚେତନାର ଅତି ମାମୁଲି ସ୍ତରରେ ଥାଉଁ ବୋଲି ସେ ଶକ୍ତି ସହ ପରିଚୟ ହୁଏ ନାହିଁ। ମାମୁଲି ସ୍ତରରେ ଆଶଙ୍କା, ଭୟ, ସଂସ୍କାର ଇତ୍ୟାଦି ଆମର ଚିନ୍ତାଧାରା ଓ ଆଚରଣକୁ ପରିଚାଳିତ କରନ୍ତି। ଫଳରେ ଆମେ ସ୍ପର୍ଶକାତରତା ଭଳି ଦୁର୍ବଳତାକୁ ଆମ ସୌକୁମାର୍ଯ୍ୟ ବୋଲି ଜାହିର କରୁ ଏବଂ ଅପ୍ରିୟ ସତ୍ୟ ହେଲା ସେଥିରେ ସନ୍ତୋଷ ପାଉ।